ଗଞ୍ଜାମ ଜିଲ୍ଲା ଆସିକା ଥାନା କେସ୍ ନମ୍ବର 253/19 ଅନୁଯାୟୀ ଗତ ଅଗଷ୍ଟ 5 ତାରିଖରେ ବଟି ଆଦାୟକୁ କେନ୍ଦ୍ର କରି ଗୁରୁପ୍ରସାଦ ସ୍ୱାଇଁ ଓ ତାଙ୍କ ସହଯୋଗୀ କାଳୁଚରଣ ବିଶ୍ୱାଳକୁ ଗିରଫ କଲାବେଳେ ସେମାନେ ଆସିକା ପୋଲିସ ଓ ଥାନା ଅଧିକାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ସେମାନଙ୍କୁ କାବୁ କରିବା ପାଇଁ ଗୁରୁପ୍ରସାଦ ସ୍ୱାଇଁଙ୍କ ବାମ ଗୋଡ଼ରେ ଗୁଳି ଚଳାଇଥିବା ବେଳେ ଗୁରୁପ୍ରସାଦ ସ୍ୱାଇଁଙ୍କ ସହଯୋଗୀ କାଳୁଚରଣ ବିଶ୍ୱାଳ ଘଟଣାସ୍ଥଳରୁ ଖସିଯାଇଥିଲା। କିନ୍ତୁ ଆଜି ପ୍ରାୟ ଦିନ 12:30ରେ ଆସିକା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆସିକା ଥାନା ଅନ୍ତର୍ଗତ ସାଇବଗଡ଼ ଚାରିମୈଲିଠାରେ କାଳୁଚରଣ ବିଶ୍ୱାଳକୁ ଗିରଫ କରିଛି। ଅପରାଧୀ କାଳୁଚରଣ ବିଶ୍ୱାଳଙ୍କ ନାଁରେ ଦାଦାବଟି ଆଦାୟ ପୋଲିସ ଉପରକୁ ଗୁଳି ଚଳାଇବା ସମେତ ଆଗରୁ ଆସିକା ଭଞ୍ଜନଗର ଗାଙ୍ଗପୁର ଜଗନ୍ନାଥ ପ୍ରସାଦ ସହ ବିଭିନ୍ନ ଥାନାରେ 18ଟି ଅପରାଧିକ ମାମଲା ରୁଜୁ ଅଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।